ଆପଣ ସେ ଆମରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କିଏ ପଇସା ପତ୍ର ଆପଣ ମାଗିଛନ୍ତି ନରସିଂ ଦାସ କଣ ହେଇଛି ଆପଣଙ୍କର ହେଇଗଲାଣି ଡାକ୍ତର ଦେଖିଲେଣି କାଲି କରି କୋଉ ଦିନ ଆଡମିସନ ହେଲା ଆପଣଙ୍କର 25 ତାରିଖରେ ଆପଣ କିଛି ପଇସା ପତ୍ର ଦେଇଛନ୍ତି ଦେଇନାହାନ୍ତି ଆପଣ ଜାଣିଛନ୍ତି ତ BSKY କାର୍ଡରେ କେତେ ଟଙ୍କା ଯାଏ ପାଇବେ କହିଲେ ସରକାର ଦେବେ ଆପଣଙ୍କ ପାଇଁ 5 ଲକ୍ଷ ଆପଣ ଏମିତି ଏମିତି ହସ୍ପିଟାଲ ପାଇଥାନ୍ତେ ନା BSKY କାର୍ଡ ପାଇଁ ପାଇଲେ କିଛି ଅସୁବିଧା ହେବନି ଅସୁବିଧା ହେଲେ ଡାକ୍ତରଙ୍କୁ ସମସ୍ତଙ୍କୁ କହିବେ ଆଉ ସରକାରଙ୍କୁ ବି ଜଣାଇବେ ଯଦି କିଛି ଅସୁବିଧା ହେବ ହେଲା ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ ପରିଚୟ ଟେଷ୍ଟ କା ନୟା ପହଚାନ।